नमस्कार, जवाब मागुछ ओडिशा सहित तो अपूर्व जवाब मागुछ ओडिशा रे। आज आम जवाब मागिबा गंजाम जिला प्रशासन को, निज पिछि निज थापुडाउची एवं केउटना केउठी गंजाम जिला प्रशासन रिपोर्ट देइथिला जे सारा राज्य रे गंजाम जिला प्रशासन हेउची मनरेगा कार्य रे राज्य रे श्रमिकों को बा जिला रे श्रमिकों को काम जोगाण रे नंबर 1 आउ ए लिस्ट मध्य जाकि सेंटर रे पहुंचला। केन्द्र रे मध्य चिट्ठी आसीथिला जे पूरा देश रे गंजाम जिला प्रशासन 5 नंबर रहिछि श्रमिकों को श्रम दिवस जोगाई बारे। जेतेबेले कोरोना समय रे जीवन जीविका सहित लोक माने संघर्ष करुछन्ती सेतेबेले गंजाम जिला प्रशासन बेस प्रशंसा मध्य साउंटीथिला जे स्थानीय लोकों को काम देइथिबा आळो देखाई। किंतु ए मिछ सतर बा मिछ गुमरर सत चित्र सामना को आसीछि गंजाम रा रंगेई लुंडा सहित गंजाम रा आसिका एवं गंजाम रा दिग पहंडी अंचल रु जेउठी जहां चित्र सामना को आसीछि सेठी लोके काम करूनाहांती बरम लोकों नारे मेसीन द्वारा काम करा जाउछि। ए सत सामना को आसीबा परे केउटना केउठी गंजाम जिला रा मिछ प्रशंसार सत गुमर खुरीछि एवं यहां मध्य प्रश्न सामना को आसी जेतेबेले राज्य रे नंबर 1 स्थान हासिल करुछि गंजाम एवं समग्र देश रे नंबर 5 स्थान पंचम स्थान हासिल करुछि गंजाम सेतेबेले चित्र गुडी को केते ग्रहणीय प्रकृत रे एभली चित्र देखाई मिछ तथ्य नै प्रशंसा साउंटीछि जिला प्रशासन आ जिला मुखिया ना प्रकृत रे गंजाम जिला ग्राउंड जीरो रे लोके ही काम करुछंती लोकों ना रे मेसिन को पोसा जाउछि ना प्रकृत रे जेउ श्रम दिवस रो डाटा जिला प्रशासन देइछि से डाटा केवल लोकों पाखु को पैसा देइछि। देश रे 5 नंबर राज्य रे 1 नंबर स्थान रहिछि गंजाम। तसहित आपनकु जा तथ्य आम पाखे रहिछि तहार चित्र मध्य दउछु एप्रिल एवं मे मास सुधा चलित वर्ष 29 तारीख सुधा 81,35,138 श्रम दिवस सृष्टि होइछि बोली जिला प्रशासन तरफ रु कहाइछि। किंतु दिग पॉइंट रे चित्र आम आपन पाखे पहुंचाउछु रंगेई लुंडार चित्र आम आपन पाखे पहुंचाउछु तसहित आसिकार चित्र पहुंचाउछु जेउठी केमळी भाबे पोखरी खोला जाउछि जेसीबी साहाज्य मेसीन साहाज्य किंतु केउटना केउठी पैसा मध्ये उठा जाउछि लोकों साहाज्य मनीष नुहे एठी मेसीन काम करुछि। आ नरेगा योजना को नहीं गंजाम जिला प्रशासन जो तथ्य दउछि ता अनुसार ताकू राज्य रे 1 नंबर घोषणा करा जाउछि एवं केन्द्र रे नंबर 5 रे स्थान पाउछि। किंतु बड़ प्रश्न जे प्रकृत रे ए तथ्य केते सत ए तथ्य प्रकृत रे जिला प्रशासन को बाहाबा नेबा योग्य ए तथ्य परे ना ग्राउंड रे आहुरी तदंत आवश्यकता रहिछि। कोरोना भली महामारी समय रे जीवन जीविका सहित तो संघर्ष करुवा लोकों ए तथ्य केउटना केउठी से लोकों ने विभ्रांति तथ्य दिया जाऊनी तो ए तमाम प्रश्न वर्तमान सामना को आसी आम सहित बबिता पात्र अच्छा बीजेपी नेत्री तांको सहित आलोचना आरंभ करवा जे प्रकृत में भाव जिला प्रशासन राज्य में नंबर 1 हो नरेगा योजन नरेगा काम से। मैडम पात्र आपको स्वागत करुच्ची जवाब मागुच्छे ओडिशा को जानवा प्रथम आप चाहिए यही नंबर 1 मनीष काम मेसीन करुच्ची किंतु जिला प्रशासन निज पिठी निजे साउंटुची यही नंबर 1 हो नरेगा काम चली ओडिशा सबुथिरे नंबर 1 अछि। अच्छा, ए जो ओडिशा रे जो जिनिस हमे नंबर 1 कहउछन्ती आरो जदि गुण गाइबे ना खद्री गत्र कि गुण गाइबे से तो मूल रूप पाथ पाथ आपण देखंतु ए जो माने गंजाम प्रशासन जो बोली भाबरे किछि दिन तळे ट्विटर रे एवं विभिन्न माध्यम रे से निज पिठ को निज थापुडेला जे एथिरे गंजाम जिला रे अधिक मात्रा रे मनरेगा रे काम होइछे एवं लोक बहुत मात्रा रे निजुक्ति पाइछन्ती। देखो एही काम जे आसीछि ए काम मुख्यतः कोन पे आसीछि जे एडा सेंट्रल केंद्र सरकार एडा फंड केंद्र सरकार टंका दउछन्ती कारण कोरोना समय रे जो जीवन जीविका होय जो लोक माने जो दिन मजुरिया माने गाँ मानकरे पड़ी रहिछन्ती से माने किछि से मानकर काम पाइबे बा कर्म निजुक्ति पाइबे किसी टंका पाइबे बिल्कुल किंतु होउछि कोन सेते मेसिन रे काम होउछि एवं टंका जाउछि कोठुबो आजि आजि आपनकर एई टीवी चैनल जरिया रे मुकुटा आजि निछक सत कथा कहि भात हांड रु गोटिए जदि भात आमे सिपिबा ना जणा पडिबो पूरा भातर पोजीशन कोन अछि आपन देखंतु दिग्गो पहंडी रे मु आजि आपनकु मोर मो पाखरे पूरा संपूर्ण तथ्य अछि संपूर्ण तथ्य स मु आजि आसीछि। दिग्गो पहंडी रे बापी बापी प्रधान नाम रे जने भारतीय जनता पार्टी रो गुटे जुब नेता जे कि आ विरुद्ध रे स्वर उत्तोलन करथिला सेई ब्लॉक रो ब्लॉक अध्यक्ष कर भाई कर पूरा स परिवार तांको परिवार को ना रे जबकार अछि सेई रे जते जो सेई ब्लॉक रे जति के काम होई छि सेथि रे से जो बंधु गुडी को तैयार होई छि सब जेसीबी रे काम होई छि एवं टंका जाई छि कोठी छि ना ए जो ब्लॉक अध्यक्ष कर परिवार रो लोक मानको पाखु को से टंका जाई छि सेथि रे से
ସେ ମାନେ କଲେଜରେ ପାଠ ପଢିବା ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ବି ଜବ୍ କାର୍ଡ ଅଛି। ଦେଖନ୍ତୁ ମୋ ପାଖରେ ପୁରା ସମ୍ପୂର୍ଣ୍ଣ ତାର ପ୍ରୁଫ ଅଛି, ମୁଁ ଆପଣଙ୍କ ପାଖକୁ ପ୍ରୁଫ ମଧ୍ୟ ଦେଇଦେବି। ଆଜି ଆଜି ପୁରା ରାଜ୍ୟବାସୀ ତାର ଜବାବ ମାଗୁଛନ୍ତି, କେବଳ ଭାରତୀୟ ଜନତା ପାର୍ଟି ବା ଅଗ୍ରସୀ ବି ନୁହଁ, ସାରା ରାଜ୍ୟବାସୀ ଆଜି ଓଡ଼ିଶାରେ ଜବାବ ମାଗୁଛନ୍ତି ଯେ ଯଦି କଲେଜ ପଢିବା ପିଲାମାନେ ଏବଂ ଯୋଉମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ସ୍ୱଚ୍ଛଳତା ଅଛି ସେମାନଙ୍କୁ ଜବ୍ କାର୍ଡ ମିଳିଲା କେମିତି, ଯଦି ମିଳିଲା ଏଇ ଏନ୍ଆର୍ଜିଏସ୍ ର ପଇସା ସେମାନଙ୍କ ପାଖକୁ ଯାଉଛି କେମିତି? ସରକାର ଜବାବ ଦିଅନ୍ତୁ ଯେ କେଉଁଭଳି ଭାବେ କଲେଜ ପଢୁଆ ପିଲାଙ୍କୁ ଜବ୍ କାର୍ଡ ଦିଆଯାଉଛି, ଆଉ କେଉଁଭଳି ଭାବେ ଗୋଟେ ପଟେ ଦାବି କରାଯାଉଛି ଯେ ରାଜ୍ୟରେ ସର୍ବାଧିକ ନରେଗା କାମ କରୁଛି ଜିଲ୍ଲା ପ୍ରଶାସନ, କିନ୍ତୁ ସେତେବେଳେ ସେପଟେ ମଣିଷ ଦ୍ୱାରା କରାଯାଉଛି। ଆମ ସହିତ ପୀତବାସ ପଣ୍ଡା ମଧ୍ୟ ଅଛନ୍ତି, କଂଗ୍ରେସ ଲିଡର ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଯିବାକୁ ଚାହିଁବି, ପ୍ରଥମେ ଜାଣିବାକୁ ଚାହିଁବି ଏଇଭଳି ଭାବେ ସରକାରଙ୍କ ମିଛ ସତର ଗୁମର ଖୋଲୁଛି, ଏଇଭଳି ଭାବେ ନିଜକୁ ନିଜେ ପ୍ରଶଂସା କରାଯାଉଛି, ଏବଂ ଯାହା ଚଳିତ ବର୍ଷର ସୂଚନା ରହିଛି ଆମ ପାଖରେ ତଥ୍ୟ ରହିଛି ଯେ ଏପର୍ଯ୍ୟନ୍ତ ଗଞ୍ଜାମରେ 180,86,18,00,000 ଶ୍ରମିକମାନଙ୍କୁ ପ୍ରଦାନ କରାଯାଉଛି। ଏ ତମାମ ଚିତ୍ର ଦେଖିବା ପରେ ପ୍ରଶ୍ନ ତ ଏହା ଉଠିବ ନା ଯେ ପ୍ରକୃତରେ ଶ୍ରମିକମାନଙ୍କୁ ପଇସା ପ୍ରଦାନ କରାଯାଇଛି, ଟଙ୍କା ପ୍ରଦାନ କରାଯାଇଛି, ନାଇଁ ଟଙ୍କା ମେସିନ୍କୁ ପୋଷା ଯାଇଛି, ମେସିନ୍କୁ ପ୍ରଦାନ କରାଯାଇଛି? ଦେଖନ୍ତୁ, ମୋର ଏଇଠି ଦୁଇଟି କଥା କହିବାର ଅଛି। ଗଞ୍ଜାମ ଜିଲ୍ଲାରେ ସେମାନେ ଯୋଉ ପରିସଂଖ୍ୟାନ ଅନୁଯାୟୀ ଦେଖଉଛନ୍ତି ଯେ ଗଞ୍ଜାମ ଜିଲ୍ଲା ସାରା ଓଡ଼ିଶାରେ ପ୍ରଥମ ଏକ ନମ୍ବର ଅଛି ଏବଂ ଭାରତ ବର୍ଷରେ 5ଟା ଜିଲ୍ଲା ଭିତରେ ଅଛି, ଇଏ ତାଙ୍କର ପରିସଂଖ୍ୟାନ ଦୃଷ୍ଟିକୋଣରୁ ଠିକ ହେଇଥାଇପାରେ, କିନ୍ତୁ ବାସ୍ତବତା ପରିସଂଖ୍ୟାନଠୁ ବହୁତ ଦୂରରେ। ଆପଣ ଦେଖିବେ ଯଦି ଏନ୍ଆର୍ଜିଏସ୍ ଗଞ୍ଜାମ ଜିଲ୍ଲାରେ ଠିକ ଭାବରେ କାର୍ଯ୍ୟକାରୀ ହୋଇଛି ବୋଲି ସରକାର ବା ପ୍ରଶାସନ ଡିମାଣ୍ଡ କରୁଛି, ତ ଗଞ୍ଜାମ ଜିଲ୍ଲାରେ ହାଇଏଷ୍ଟ ମାଇଗ୍ରେଟେଡ ହେଇକିରି ଲୋକ ସୁରତ କାହିଁକି ଯାଉଛନ୍ତି, ଲୋକ କାଲକାଟା କାହିଁକି ଯାଉଛନ୍ତି, ଲୋକ ସୁଦୂର ଚେନ୍ନାଇ କାହିଁକି ଯାଉଛନ୍ତି? ତେଣୁ ପରିସଂଖ୍ୟାନ ଏବଂ ବାସ୍ତବତା ଭିତରେ ବହୁତ ଫରକ ଅଛି। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଗଞ୍ଜାମ ଜିଲ୍ଲା ହଉଛି ଓଡ଼ିଶାର ସବୁଠୁ ବଡ ଜିଲ୍ଲା, 22ଟା ପାଖାପାଖି ଜିଲ୍ଲା, ସରି 22ଟା ପାଖାପାଖି ବ୍ଲକ। ଆପଣ ଦେଖିବେ ଏ 22ଟା ଯାକ ବ୍ଲକରେ ଏମିତି କୌଣସି ବ୍ଲକ ନାହିଁ ଯୋଉ ବ୍ଲକରେ ମନରେଗାରେ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହଉନି। ଏବଂ ଯୋଉ ସ୍ଥାନୀୟ ଖବରକାଗଜ ଆପଣ ଦେଖିବେ ପ୍ରତି ମାସରେ କାହିଁକି ପ୍ରତି ସପ୍ତାହରେ ଏନେଇ ଅଭିଯୋଗ ହଉଛି, ଯଦି ମନରେଗାରେ ମେସିନ ଲାଗିବା କଥା ଅଭିଯୋଗ ହଉଛି, ପ୍ରଶାସନ ସରକାର କେତେଟା ଘଟଣାରେ ତଦନ୍ତ କରିଛନ୍ତି? ତେଣୁ ବିଡିଓ ଏବଂ ସରପଞ୍ଚଙ୍କର ମିଲିଭଗତରେ ଟଙ୍କା ସବୁ ଖାଇ ଦେଇଛନ୍ତି, କାଗଜ କଲମରେ ଆମେ ଜବ୍ କାର୍ଡ ଦେଇଛୁ, ଆମେ ଲୋକଙ୍କୁ ପଇସା ଦଉଛୁ ବୋଲି ଦେଖଉଛନ୍ତି, ନାଁରେ ମଧ୍ୟ ପଇସା ନେଇଛନ୍ତି, ଇଭେନ୍ କେତେ ଲୋକ ମଲା ନାଁରେ ମଧ୍ୟ ଏମାନେ ପଇସା ଖାଇ ଦେଇଛନ୍ତି, ଲୋକଙ୍କୁ ସୁରତ ପଠେଇ ଦେଇଛନ୍ତି। ତେଣୁ ବାସ୍ତବତା ଏବଂ ଯୋଉ କାମ ଏମାନେ ମିଛ ଅଭିଯୋଗ ଆଣୁଛନ୍ତି, କାରଣ ଜିଲ୍ଲା ପ୍ରଶାସନ ପାଇଁ ନିଜେ ତଥ୍ୟ ଦେଇଛି ଯେ ଚଳିତ ବର୍ଷ ମେ ମାସ 29 ତାରିଖ ସୁଦ୍ଧା 81,35,138 ଶ୍ରମ ଦିବସ ସୃଷ୍ଟି ହୋଇଛି ବୋଲି। ତାହେଲେ ଆପଣ କହୁଛନ୍ତି ତାହା ବାସ୍ତବ ନୁହଁ, ତାହେଲେ ବାସ୍ତବ କଣ ଆପଣ ଟିକେ କହିଦିଅନ୍ତୁ। ବାସ୍ତବତା ହଉଛି ପରିସଂଖ୍ୟାନ ଦୃଷ୍ଟିରୁ ସେମାନେ ଠିକ, ଏବଂ ବିଡିଓ ଏବଂ ଯୋଉ ସରପଞ୍ଚଙ୍କ ମିଲି ଭଗତରେ ଏସବୁ କାରନାମା ହେଇଛି। ଆପଣ ଗ୍ରାଉଣ୍ଡ ରିଲେଟିଭ ଯିବେ, ଯଦି ଗଞ୍ଜାମ ଜିଲ୍ଲାରେ ବହୁତ ଭୂତ ହିତାଧିକାରୀ ପଇସା ଖାଇଦେଇଥିବେ, ଖାଇଛନ୍ତି ମଧ୍ୟ, ଏବଂ ମେସିନ ଦ୍ୱାରା କାମ କରିଛନ୍ତି, ଏବଂ ମେସିନ ଦ୍ୱାରା କାମ କରିଥିବାର ଯୋଉ ଅଭିଯୋଗ ଆସିଛି ପ୍ରଶାସନ ସରକାର ତାର କେତେଟା ତଦନ୍ତ କରିଛନ୍ତି, କେତେ ଜଣଙ୍କୁ ତାହିଁରେ ଦୋଷୀ ସାବ୍ୟସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ ଟଲରାନ୍ସ ନୀତି ଏଠି ବୋଧେ କାମ କରୁନି, ଯେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ କହିଲେ ଜିରୋ ଟଲରାନ୍ସ, କୌଣସି ମଧ୍ୟ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ତାହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ କଣ ରାଜ୍ୟ ବାହାରେ? ଦେଖନ୍ତୁ, ଏ ଜିରୋ ଟଲରେନ୍ସ କଥା ଗୋଟେ ସ୍ଲୋଗାନ, ଏ ସ୍ଲୋଗାନ ସହିତ ବାସ୍ତବତାକୁ କିଛି ସମ୍ପର୍କ ନାହିଁ। ଜିରୋ ଟଲରେନ୍ସ ତା ଜାଗାରେ ଏବଂ ଦୁର୍ନୀତି ତା ଜାଗାରେ, ତେଣୁ ମନରେଗାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ହେରଫେର ହେଇଛି, ଏ କଥାରେ ଦ୍ୱିମତ ହେବାର କିଛି ନାହିଁ। ମନରେଗାରେ ପ୍ରଶାସନ ସରକାର ଯୋଉ ବ୍ଲୁ ପ୍ରିଣ୍ଟ ଦେଇଛନ୍ତି ତାର ବାସ୍ତବତା ସହିତ କିଛି ସମ୍ପର୍କ ନାହିଁ। ଓକେ, ମ୍ୟାଡମ ବବିତା ପାତ୍ର କିଛି କହିବାକୁ ଆପଣ ଚାହୁଁଛନ୍ତି? ମୁଁ ଏଥିରେ କେବଳ ମାନେ ବହୁତ ଜିନିଷ କହିବାର ଅଛି, କିନ୍ତୁ ଯେହେତୁ ସମୟ କମ ତେଣୁ ମୁଁ ଗୋଟେ ଜିନିଷ କହିବି ଯେ ଯୋଉମାନେ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କୁ ଏକ ଧମକ ଆସୁଛି, ନାୟକ ମରଣାନ୍ତକ ଆକ୍ରମଣ ବି ସେମାନଙ୍କ ଉପରେ ହଉଛି। ଦେଖନ୍ତୁ, ଯିଏ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ଯେଭଳି ଭାବରେ ଆମର ଏଇ ଯୋଉ ମନରେଗାର ଦୁର୍ନୀତି ବିରୁଦ୍ଧରେ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିରୁଦ୍ଧରେ, ଆବଣ୍ଟନ ଦୁର୍ନୀତି ବିରୁଦ୍ଧରେ ହଉ, ବା ରାସନ କାର୍ଡ ବିରୁଦ୍ଧ ଦୁର୍ନୀତି ବିରୁଦ୍ଧରେ ହଉ, ଯେକୌଣସି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କଲା ତାକୁ ଏକ ମାରଣାନ୍ତକ ଆକ୍ରମଣ ହେଇଛି ବା ମାରି ଦିଆଯାଇଛି। ଆପଣ ଏହାର ନଜିର ଅଛି ପୂର୍ବରୁ, ଏବଂ ମୁଁ ଏଠାରେ ମାନେ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ସରକାର ତ ମୋ ସରକାର କରିଛନ୍ତି, 5G କରିଛନ୍ତି, ଏହା କଣ ଗରିବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କରିଛନ୍ତି? ନା ସରକାରଙ୍କର ଯୋଉ ଦୁର୍ନୀତି ଅଛି
ତାକୁ ସେଥିରୁ ରକ୍ଷା କରିବା ପାଇଁ ଏ ମୋ ସରକାର କାମ କରୁଛି। ଏଇଟା ଏ ସ୍ୱର ଲୋକମାନେ ବି ପଚାରୁଛନ୍ତି ଆଜି, ଏବଂ ମୁଁ ଏଥିରେ ଆଉ ଗୋଟେ ଜିନିଷ କହିବି ଯେ ଯୋଉଭଳି ଭାବରେ ମନରେଗା ହଉ କିମ୍ବା ଯୋଉଥିରେ ହଉ ଏଗୁଡାକରେ ଯୋଉ ମାନେ ସରକାରୀ ଦଳର ଆଗଧାଡିର ନେତାମାନେ ଏବଂ ଏଇ ଯୋଉ ଠିକାଦାର ମାନେ ଏବଂ ଆମର ପ୍ରଶାସନ ଏ ଯୋଉ ତ୍ରିମୁଖୀ ଭାବରେ ଏମାନେ ଯୋଉ ଲୁଟି ଚାଲିଛନ୍ତି ବା ତ୍ରିମୁଖୀ ଭାବରେ ଯୋଉ ଉଦ୍ୟମ କରି ଚାଲିଛନ୍ତି ଏଥିରେ ସାଧାରଣ ଲୋକମାନଙ୍କର ଆପଣ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ଗୋଟେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରୀ ଚାଲିଛି ଯେଉଁଭଳି ଭାବେ ଦୁର୍ନୀତି କରାଯିବ ମନରେଗାକୁ ନେଇ। ଆମ ସହିତ ପୀତାମ୍ବର ନାହକ ମଧ୍ୟ ଅଛନ୍ତି, ଆମ ପ୍ରତିନିଧି, ଯିଏକି ଗ୍ରାଉଣ୍ଡରୁ ସ୍ଥିତି ଦେଖାଇବେ ଯେ ପ୍ରକୃତରେ ଏ ମହାଲୁଟ୍ ପଛର ତଥ୍ୟ କେତେ ସତ କେତେ ମିଛ, ଲୋକେ ପ୍ରକୃତରେ ଏଭଳି ଭାବେ କାମ କରି ପଇସା ପାଇଛନ୍ତି ନା ଲୋକଙ୍କ ନାଁରେ ପଇସା ଉଠାଯାଇଛି ଆଉ ମେସିନ୍ କାମ କରିଛି। ପୀତାମ୍ବର, କେବଳ ରଙ୍ଗେଇ ଲୁଣ୍ଡା ଆସିକା ଆଉ ଦିଗପହଣ୍ଡରେ ଏଭଳି ଚିତ୍ର ନା ସମ୍ପୂର୍ଣ୍ଣ ପୁରା ଗଞ୍ଜାମ ଜିଲ୍ଲା 22ଟା ବ୍ଲକ ରହିଛି, ପୁରା 22ଟି ବ୍ଲକରେ ସେଇ ଚିତ୍ର ସାମ୍ନାକୁ ଆସୁଛି, ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କ'ଣ? ବଜାଇଥିଲେ ତା ପରବର୍ତ୍ତୀ ସମୟରେ ଆପଣ ଟିକେ କମେଣ୍ଟ ସେକ୍ସନ କୁ ଯିବେ, ସେଇ କମେଣ୍ଟରେ ଚାରି ପାଞ୍ଚଟି ଆହୁରି ଅଧିକ ବ୍ଲକ ର ଲୋକମାନେ ସେମାନେ ଲେଖିଛନ୍ତି ଯେ ଆମ ବ୍ଲକ ରେ ମଧ୍ୟ ଏଇଭଳି ଭାବରେ ଦୁର୍ନୀତି ମାଳମାଳ ହୋଇଛି, ଏମିତି ପୋଖରୀ ଖନନ, ଏମିତି ରାସ୍ତାଘାଟର ଏଇଭଳି ଭାବରେ ଅଭିଯୋଗ ଆସିଛି। ସେ କମେଣ୍ଟ କିଛି ସମୟ ପୂର୍ବରୁ ମଧ୍ୟ ମୁଁ ପଢୁଥିଲି, ଯେମିତିକି ଜଗନ୍ନାଥ ପ୍ରସାଦ ବ୍ଲକ କଥା କହିବା, ବୁଗୁଡା କଥା କହିବା, ପୋଲସରା କଥା କହିବା, ଏ ସବୁ ବ୍ଲକ ମଧ୍ୟ ଯୋଡି ହଉଛି। ଆଉ ଗୋଟିଏ କଥା କହିବି, ଗ୍ରାଉଣ୍ଡ ର ଯେମିତି ଆପଣ କହୁଥିଲେ ଯେ ରିଏଲିଟି କଥା, ଯେତେବେଳେ ଗତ 15 ଦିନ ହେଲା ଗଞ୍ଜାମ ଜିଲ୍ଲା ସାରା ପ୍ରତ୍ୟେକଟି ବ୍ଲକରେ ଏମିତି ମନରେଗାରେ ମେସିନ କାମ ଚାଲିଛି ଏବଂ କେଉଁଠି ମାଟି ଟିକେ କାଢିକି ପୁରା ବିଲ୍ ହୋଇଛି, ଏମିତିକି ନାମ ଫଳକ ଲାଗିଛି, ଏହାକୁ ନେଇକି ପ୍ରତ୍ୟେକଟି ଭିଜୁଆଲ ମଧ୍ୟ ମୋବାଇଲ କୁ ମୋବାଇଲ ଭାଇରାଲ ହେଉଛି, କିନ୍ତୁ ତଥାପି ସ୍ଥାନୀୟ ବ୍ଲକ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନର ଅଧିକାରୀ ହୁଅନ୍ତୁ, କାହିଁକି ଦୃଷ୍ଟି ଦେଉନାହାନ୍ତି? ଯାହା କିଛି ତାଙ୍କ ନିକଟକୁ ଅଭିଯୋଗ ଯାଉଛି ତାର କିଛିଟା ମାତ୍ରାରେ ତଦନ୍ତ କରୁଛନ୍ତି ସରକାରୀ ଅଧିକାରୀ ମାନେ, ସେଠାକୁ ଯାଉଛନ୍ତି ତାପରେ ଯେସାକୁ ଦେଶା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କି ଭିଡ଼ିଓ ଗୋଟିକ ପରେ ଗୋଟିଏ ଭାଇରାଲ ହେଉଛି ସେତେବେଳେ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି, କିନ୍ତୁ ତଦାରଖ କରିବାକୁ କେତେ ଅଧିକାରୀ ଯାଉଛନ୍ତି? ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାତି ଅଧରେ ଆମେ ଯେମିତି କହିପାରିବା ଦିଗପହଣ୍ଡରୁ କିଛି ଅଭିଯୋଗ ଆସିଥିଲା, ଗତକାଲି ମଧ୍ୟ ସେମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି, ରାତି ଅଧରେ JCB ଲଗାଇକି ସମ୍ପୂର୍ଣ୍ଣ ଭାବେ ପୋଖରୀ ଖନନ କରାଯାଉଛି, କିନ୍ତୁ ଯଦି ସେଠାକୁ ଭିଜୁଆଲ ଉତ୍ତୋଳନ କରିବାକୁ ଯାଉଛନ୍ତି ତେବେ ତାଙ୍କୁ ଧମକ ଚମକ ମିଳୁଛି, ଏଭଳି ଭାବରେ ବ୍ୟାପକ ଅନିୟମିତତା। ଅପୂର୍ବ, ଏଇ କଥା ଆମେ ଏଇଥିପାଇଁ କହୁଛୁ ଯେ ଭିଜୁଆଲ ହିଁ ସତ ପ୍ରମାଣ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ ଭିଜୁଆଲ ଆମେ ଦେଖାଉନୁ, ପାଖାପାଖି 10ରୁ 15ଟି ଭିଜୁଆଲ ଦେଖାଉଛୁ, ସେ ଭିଜୁଆଲର ସତ୍ୟତା କେତେ ଅଛି ଆପଣ ଅନୁମାନ କରିପାରୁଥିବେ। ଅପୂର୍ବ, ଓକେ, ବିଲକୁଲ। ପୀତାମ୍ବରଙ୍କ ଠାରୁ ଆହୁରି ମଧ୍ୟ ଜାଣିବା ଯେ କେଉଁଭଳି ଭାବେ ପୁରା ଗଞ୍ଜାମ ଜିଲ୍ଲାରେ ମନରେଗା ଦୁର୍ନୀତି ବ୍ୟାପିଛି, ଏବଂ ଖାସ କରି ପୀତାମ୍ବର ଯେଉଁ ଚିତ୍ର ଦେଖାଉଥିଲେ, ଯେଉଁ କଥା କହୁଥିଲେ ଯେ ରାତି ଅଧ୍ୟା କେଉଁଭଳି ଭାବେ JCB ଦ୍ୱାରା ମେସିନ୍ ଖୋଳାଯାଉଛି, JCB ଦ୍ୱାରା କେଉଁଭଳି ଭାବେ ପୋଖରୀ ଖୋଳାଯାଉଛି, ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରୁ, ଏଠି ସ୍ୱାମୀ ସରକାର ଚାଲିଛି, ମତଲବ ମହିଳା ସରପଞ୍ଚଙ୍କ ସ୍ୱାମୀ ରାତି ଅଧ୍ୟା ମେସିନ୍ ଲଗାଇ NRGS କାମ କରୁଛନ୍ତି ବା ମନରେଗା କାମ କରୁଛନ୍ତି, କିନ୍ତୁ ନା ତ ଜିଲ୍ଲା ପ୍ରଶାସନ ତାଗିଦ କରୁଛି, ନା ତ ଜିଲ୍ଲା ପ୍ରଶାସନ କାନକୁ ଏ କଥା ଯାଉଛି, ନା ତ କୌଣସି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରକୃତରେ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ ନା ସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଛି? ଗଞ୍ଜାମ ଜିଲ୍ଲାର ମୁଖିଆ ଜିଲ୍ଲାପାଳ ଏନେଇ ଜବାବ ମଧ୍ୟ ରଖିବା ଆବଶ୍ୟକ ଯେ ପ୍ରକୃତରେ ମନରେଗାର ସ୍ଥିତି କ'ଣ ଗଞ୍ଜାମରେ, ଏନେଇ ଆଗକୁ ଆଲୋଚନା କରିବା, କିନ୍ତୁ ସମୟ ହୋଇଛି ଜବାବ ମାଗୁଛି ଓଡ଼ିଶାରେ ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ, ଦେଖୁଥାନ୍ତୁ। ବ୍ରେକ୍ର ସ୍ୱାଗତ, ଜବାବ ମାଗୁଛୁ ଓଡ଼ିଶାରେ। ଆଜି ଆମେ ଜବାବ ମାଗୁଛୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ କାଠଗଡ଼ାରେ, ଖାସ କରି ମନରେଗା ଯୋଜନାରେ ମହାଦୁର୍ନୀତି ବା ମହାଲୁଟ୍ର ଖବର ଆସି ପହଞ୍ଚିବା ବେଳେ ମିଛ ପ୍ରଶଂସାର ସତ ଗୁମର ଖୋଲିବାର ଲାଗିଛି। ଆମ ସହିତ ଅଛନ୍ତି ପୀତବାସ ପଣ୍ଡା, କଂଗ୍ରେସ ନେତା, ଆମ ସହିତ ବବିତା ପାତ୍ର ଅଛନ୍ତି BJP ନେତ୍ରୀ ଏବଂ ପ୍ରତିନିଧି। ପୀତାମ୍ବର ମଧ୍ୟ ଲଗାତାର ଭାବେ ଗ୍ରାଉଣ୍ଡରୁ ରିଆଲିଟି ଦେଖାଉଛନ୍ତି। ସୁଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଜନବିରୋଧୀ କାର୍ଯ୍ୟ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ନିଲମ୍ବିତ କରିଥିଲା BJP ଏବଂ କୁହାଗଲା ଯେ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ତାହେଲେ ଏହା କ'ଣ ଜନବିରୋଧୀ କାର୍ଯ୍ୟ ନୁହେଁ? ଯେତେବେଳେ ଦେଶ କରୋନା ସହିତ ଲଢ଼ୁଛି, ଜୀବନ ଜୀବିକା ପାଇଁ ଲୋକେ ସଂଘର୍ଷ କରୁଛନ୍ତି, ଆଉ ସେ ଲୋକଙ୍କ ମୁହଁରେ ଖାଦ୍ୟ ଦେବା ପାଇଁ ମନରେଗା ଯୋଜନା କରାଯାଇଥିଲା, ତ ସେମାନଙ୍କ ଖାଦ୍ୟ ଥାଳିରୁ ଖାଦ୍ୟ ଛଡ଼ାଇ ନେବା ଜନବିରୋଧୀ କାର୍ଯ୍ୟକୁ ନୁହେଁ, ଆଉ ଏହାକୁ ସରକାର ଦୃଢ଼ ହସ୍ତରେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ନା ନୁହେଁ? ଆଜ୍ଞା ଦେଖନ୍ତୁ, ଶାସକ ଦଳର ଜନବିରୋଧୀ ସଂଜ୍ଞା ସେମାନେ
ଯୋପଟେ ବୁଲଉଛନ୍ତି ତାଙ୍କର ସେ ହିସାବରେ ସେମାନେ କହୁଛନ୍ତି। ତାଙ୍କର ଜନବିରୋଧୀର ସଂଜ୍ଞା ହଉଛି ତାଙ୍କର ମଠ କଥା ଯିଏ ଶୁଣିବନି ମହନ୍ତକୁ ଯିଏ ମୁଣ୍ଡିଆ ମାରିବନି ତାଙ୍କର ଜନବିରୋଧୀ। ତେଣୁ ସେ ଜନବିରୋଧୀ ସହିତ ଆମର କିଛି ସମ୍ପର୍କ ନାହିଁ। ଆମର ସମ୍ପର୍କ ହଉଛି ଗଞ୍ଜାମ ଜିଲ୍ଲାରେ ଯୋଉ ଲଗାତାର ଭାବରେ ମନରେଗାରେ ଦୁର୍ନୀତି ହଉଛି ତା ଉପରେ ବାରମ୍ବାର ଅଭିଯୋଗ ହଉଛି ଏବଂ ପ୍ରଶାସନ ସରକାର ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର କୌଣସି ମଧ୍ୟ ପ୍ରମାଣ ନାହିଁ। ଅତଏବ ଏ କ୍ଷେତ୍ରରେ ଯେତେବେଳେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ମନରେଗା ସଫଳ ହେଇଛି, ଆମର ସେଇଠି ପ୍ରଶ୍ନ ଉଠୁଛି ଯେ ସଫଳ ଯଦି ତମେ ଏତେ ସଫଳ କରିଛ ମନରେଗାକୁ ଗଞ୍ଜାମ ଜିଲ୍ଲାରେ, ଲୋକେ କାହିଁକି ଦାଦାନ ଖଟିବାକୁ ଯାଉଛନ୍ତି ଏବଂ ମେସିନ କାହିଁକି କାମ କରୁଛି? ଆପଣ ଯଦି ଗଞ୍ଜାମ ଜିଲ୍ଲାର ଯେକୌଣସି ଗୋଟେ ଗାଁକୁ ଷ୍ଟାଟିଷ୍ଟିକାଲି ପ୍ରପୋଜରେ ନେବେ ଏବଂ ସ୍ଥାନୀୟ ଲୋକଙ୍କୁ ପଚାରିବେ, ଏମିତି କୌଣସି ପଞ୍ଚାୟତ ନାହିଁ, ଏମିତି କୌଣସି ଗାଁ ନାହିଁ ଯୋଉ ଗାଁରେ ମେସିନ କାମ କରୁନଥିବ। ତେଣୁ ଗଞ୍ଜାମ ଜିଲ୍ଲାରେ ଏମାନେ ଗୋଟେ ଦୁର୍ନୀତିର ହବ୍ ତିଆରି କରିଛନ୍ତି ଶାସକ ଦଳ ଏବଂ ଯୋଉ କିଛି ସମସ୍ତ କଥା ନାହିଁ କିଛି ସରକାରୀ କର୍ମଚାରୀ ମିଶି ଟଙ୍କାର ଟଙ୍କାକୁ ଖାଇ ଚାଲିଛନ୍ତି ଏବଂ ବ୍ୟାପକ ବାଟମାରଣା ଚାଲିଛି। ଆର ଏକ ବିଧିବଦ୍ଧ ତଦନ୍ତ ହେବା ଦରକାର। ଯଦି ଏମାନେ ଷ୍ଟାଟିଷ୍ଟିକାଲି ପ୍ରପୋଜରେ ଏକ ଦୁଇ ଖେଳରେ ରହିବେ, ଏବେ ତ ଆପଣ ଦେଖୁଥିବେ ଓଡ଼ିଶା ଏକ ନମ୍ବରରେ, ଓଡ଼ିଶା ଏକୋଇଶ ନମ୍ବରରେ ଅଛି ଏବଂ ଗଞ୍ଜାମ ଜିଲ୍ଲା ଏମିତି ଏକ ଏକ ହେଇକିରି ଆହୁରି କେତେ ଲକ୍ଷ ଲୋକ ଦାଦାନ ଖଟିବେ ଭବିଷ୍ୟତ ହିଁ କହିବ। ଓକେ ମ୍ୟାଡମ ବବିତା ପାତ୍ର, ପ୍ରଶାସନ ମାଫିଆ ଆଉ ଠିକାଦାର ଏ ଦୁର୍ନୀତିର ଲଭ୍ ଷ୍ଟୋରିକୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ମୁଖିଆ ଜାଣିପାରୁନାହାନ୍ତି, ବିଭାଗୀୟ ମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଜାଣିପାରୁନାହାନ୍ତି ଏବଂ ବିଭାଗୀୟ ସଚିବ ଦେବରଞ୍ଜନ କୁମାର ସିଂ ଜାଣିପାରୁନାହାନ୍ତି, ନା ଜାଣିଶୁଣି ସବୁ ଚୁପ୍, ମିଳିଭଗତରେ ସବୁ ଚାଲିଛି ଏଠି। ସମସ୍ତେ ବିଷୟରେ ଅବଗତ ଅଛନ୍ତି ଅପୂର୍ବ, ସମସ୍ତେ ବିଷୟରେ ଅବଗତ ଅଛନ୍ତି ଏବଂ ତାଙ୍କୁ ବାରମ୍ବାର ସ୍ଥାନୀୟ ନେତାମାନେ ଆମ ଭାରତୀୟ ଜନତା ପାର୍ଟିର ନେତାମାନେ ବି ଅବଗତ କରାଉଛନ୍ତି। ଆପଣଙ୍କୁ ଯେମିତି ଗୋଟେ ଦେଲି ତଥ୍ୟ ଦେଲି ଯେ ଦିଗପହଣ୍ଡିର ବାପି ପ୍ରଧାନ ଯୁବ ନେତା, ସିଏ ବାରମ୍ବାର ବିଡିଓଙ୍କୁ ବି ଜଣେଇଛି, ଜେଇଙ୍କୁ ବି ଜଣେଇଛି ଏବଂ ଆପଣ ଦେଖୁଥିଲେ ରଙ୍ଗେଇ ଲୁଣାରେ ଯେମିତି ସେ ଭାଇ କହୁଥିଲେ ଯେ ବିଡିଓ ଆସିଲେ ଦେଖିକି ଗଲେ କିନ୍ତୁ କୌଣସି ପ୍ରକାର ଆକ୍ସନ ନାହିଁ। ଆପଣମାନେ ବୋଧହୁଏ ନିରନ୍ତର ସହିତ ଏବଂ ଦୃଢତାର ସହିତ ଦାବିଟି ଜଣାଇ ପାରୁନାହାନ୍ତି, ତେଣୁ ସରକାର ସେ କଥା ଶୁଣୁନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଛନ୍ତି, ତେଣୁ ସେମାନେ ଆର ଆକ୍ରୋଶର ଶିକାର ହେଇଛନ୍ତି। କଟକରେ ମହାନରେ ଯେଉଁଭଳି ଭାବରେ ଆମ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତାଙ୍କୁ ମାରିଦେଲେ ଏବଂ ଏଇ ଯୋଉ ବାପି ପ୍ରଧାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ମରଣାନ୍ତକ ଆକ୍ରମଣ କରିଛନ୍ତି, ତେଣୁ ଏ ଆପଣ ଆମେ ଆମେ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ପ୍ରଶ୍ନ ଉଠାଉଛୁ କିନ୍ତୁ ସରକାରଙ୍କର ନିଦ ଭାଙ୍ଗିବାର ଅଛି। ବର୍ତ୍ତମାନ ଆପଣଙ୍କର ଜବାବ ମାଗୁଛି ଓଡ଼ିଶାରେ କେବଳ ମାନେ 4.5 କୋଟି ଓଡ଼ିଆ ଆଜି ଜବାବ ମାଗୁଛନ୍ତି। କଂଗ୍ରେସ ବିଜେପି ପାଖରେ କୌଣସି ମଧ୍ୟ ଔଷଧ ନାହିଁ ଯାହାଦ୍ୱାରା ଲୋକଙ୍କ ନିଦ ଭାଙ୍ଗିବ, ସରକାରଙ୍କ ନିଦ ଭାଙ୍ଗିବ, ନା ଆପଣ କେବଳ ଏଭଳି ଅଭିଯୋଗ କରି ଚାଲିଥିବେ ଏବଂ ସେପଟେ ଦୁର୍ନୀତି ଦୁର୍ନୀତି ବାଟରେ ଚାଲିଥିବ। ଆମେ ଭାରତୀୟ ଜନତା ପାର୍ଟି ଆ ବିରୁଦ୍ଧରେ ଗୋଟେ ମାନେ ଦୃଢ ସ୍ୱର ଉତ୍ତୋଳନ କରୁଛି ଏବଂ ଆ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହବ ବୋଲି ଆମେ ଆଶା କରୁଛୁ। ଏବଂ ଯେହେତୁ ଇଏ କେନ୍ଦ୍ର ସରକାରଙ୍କର ଦାନ, କେନ୍ଦ୍ର ସରକାର ଗ୍ରାମୀଣ ଲୋକମାନ ବା ଯୋଉ ଆମର ଯୋଉ ଗରିବ ଲୋକମାନଙ୍କର ଜୀବନ ଜୀବିକା ପାଇଁ ଏଇ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ଏଇ କାର୍ଯ୍ୟକ୍ରମ ଜରିଆରେ ଯଦି ଗରିବ ଲୋକମାନଙ୍କର ହକ୍ ମାରୁଛନ୍ତି ଏବଂ ପ୍ରଶାସନ ଜାଣି ଜାଣି ଚୁପ୍ ବସିଛି ଏବଂ ନିଜକୁ ନିଜେ ବାହା ବାହା ନଉଛି ଏବଂ ରାଜ୍ୟ ସରକାର ଏଇ ଦୁର୍ନୀତିରେ ତାଙ୍କରି ଦଳୀୟ କର୍ମୀମାନଙ୍କୁ ଫାଇଦା ଦେବା ପାଇଁ ଏଭଳି ଭାବରେ ପ୍ରୋତ୍ସାହନ ଦଉଛନ୍ତି, ତେଣୁ ଆ ବିରୁଦ୍ଧରେ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ। ଆଗାମୀ ଦିନରେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ଏବଂ ଏହାର ତଦନ୍ତ ମଧ୍ୟ ହେବା ନିହାତି ଜରୁରୀ। ମୁଁ ସେଇ କଥା ମୁଁ ବର୍ତ୍ତମାନ କହୁଛି ଯେ ଆ ବିରୁଦ୍ଧରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆଜି ପଞ୍ଚାୟତ ରାଜ ମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି? ପ୍ରତାପ ଜେନା କେବଳ ଯୋଉମାନେ ସ୍ୱର ଉତ୍ତୋଳନ କରିବେ ତାଙ୍କ ବିରୁଦ୍ଧରେ ହିଁ ସିଏ ତାଙ୍କୁ ମାରିଦେବେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଏଇ ଯେତେବେଳେ ଏଇ ଏଇ ପ୍ରକାର ଦୁର୍ନୀତି ହଉଛି ସେତେବେଳେ ଚୁପ୍ କାହିଁ ବସିଛନ୍ତି? ଏବଂ ସରକାର ଯୋଉ ଆମର ଏଇ ଯୋଉ ବିଜେଡି ସରକାର ଯୋଉ ସ୍ୱଚ୍ଛ ମୁଖା ଧାରଣ କରିଛି, ସେ ସ୍ୱଚ୍ଛ ମୁଖାର ପ୍ରକୃତ ମୁଖା ଆଜି ଖୋଲି ଯାଇଛି। ଆଜି ଗଞ୍ଜାମ ଜିଲ୍ଲା ତାର ପ୍ରକୃତ ରୂପରେଖକୁ ଲୋକଙ୍କ ନିକଟରେ ଆସିକି ପହଞ୍ଚେଇଛନ୍ତି ଯେ ପ୍ରକୃତରେ ଗଞ୍ଜାମ ଜିଲ୍ଲାରେ କୋଉଭଳି ଭାବରେ ଲୋକମାନଙ୍କର ହକ୍କୁ ମାରି ଦିଆଯାଉଛି ଏବଂ ଏଥିରେ ଦଳୀୟ ନେତାମାନେ, ସରକାର ଦଳର ନେତାମାନେ କିଭଳି ଭାବରେ ଫାଇଦା ପାଉଛନ୍ତି, ତାଙ୍କ ପରିବାର ବର୍ଗଙ୍କ ନାଁରେ କୋଉଭଳି ଭାବରେ ଜବ୍ କାର୍ଡ ତିଆରି କରି ତାଙ୍କୁ ଟଙ୍କା ଦଉଛି ଏବଂ କେନ୍ଦ୍ରୀୟ ଫଣ୍ଡକୁ ଆପଣ ଆପଣ ଦେଖନ୍ତୁ ବାତ୍ୟାରେ ଯୋଉ ଟଙ୍କା ଆସୁଛି ସେଇ ଟଙ୍କା ହଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ କିମ୍ବା ଆମର ଜାତୀୟ ମାନେ ଖାଦ୍ୟ ସୁରକ୍ଷା ଆଇନରେ ହଉ, ସବୁ ଜିନିଷର ଟଙ୍କା ଏମାନେ କେବଳ ମାରିବାରେ ଲାଗିଛନ୍ତି, ଲୁଟ୍ କରିବାରେ ଲାଗିଛନ୍ତି ରାଜ୍ୟର ଏଇ ଦଳୀୟ ନେତାମାନେ। ଓକେ, ପୀତାମ୍ବର ନାୟକ ପ୍ରତିନିଧି ସିଧାସଳଖ ଅଛନ୍ତି ଗଞ୍ଜାମରେ, ନେଇ ଚାଲୁଛୁ ତାଙ୍କ ପାଖକୁ। ପୀତାମ୍ବର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଜିଲ୍ଲା ମୁଖିଆଙ୍କର ଏ ନେଇ ପ୍ରତିକ୍ରିୟା କ'ଣ? ବିଜୟ ଅମୃତା କୁଲାଙ୍ଗେ
ତ ପାଖରେ ଖବର ଅଛି ନା ନାହିଁ ନା ସେ ମଧ୍ୟ ହାତ ଟିକି ଦେଇଛନ୍ତି ଆମେ କିଛି କରିପାରିବୁ ନାହିଁ। अपूर्व निश्चित भाव कहीपर जितेबले ब्लॉक स्तरीय जमीक कम होते कि तहसीलदार हूँ बीडीओ हूँ ब्लॉक प्रशासनिक अधिकारी हूँ से जगह को जाती स्थिति परखुंट कम चली जितेबले सब मनरेगा कमर फोटो संग्रह करा से फोटो संग्रह करवा बेले जो मैंने भी कम आनी था से फोटोटी को संग्रह करतीपर मेसीन लगे तापर बारंबार एमती अभोग हुए अभोग पर किटा ब्लक देखा जा कि दिन है जिला प्रशासन अधिकारी मैंने पहुँची कितु तदंतर रूपरेख सठिक बाटर जाऊनी ए गोटे बड़ प्रश्नवाची सृष्टि होता परवर्ती समय अन्यपटे आम जमती कहलु ओडिशा रे एक नंबर कथा तदंत होउछि ना जिला प्रशासन ना जिला प्रशासन रो अधिकारी ठिकादार माफिया को सहित मिलित भावे मिली भगत रे महादुर्नीति रे महालूट रे शामिल होउछन्ति। संक्षिप्त रे कहंतु जे प्रकृत रे तदंत होउछि ना सेमाने समस्त मिली भगत रे जिला प्रशासन जमीक प्रतिक्रिया आनीलु जितेबले गत काली जिलापा प्रतिक्रिया आनीलु से कही किटा जगार अभोग आसी आम तदंत परिसर को आनीचु कि जगार जो अभोग आसूम आम तदंत परिसर को आणुची किंतु एटी गोटे बड़ प्रश्न होतेबाद एमती बारंबार अभोग आसूरी बारंबार भिड भाइराल हो आग को यार सठिक तदंत हो कि कहीं गत बर्ष यही समय ठीक यही भाव में चित्र सामना को आसी केमती दुर्नीति परिसर को आसी भाव में जॉब कार्ड को लेकर केमती लोक मैंने हैरान हरकत होते ठीक चलित बर्ष सेमती आसूसी तो ये स्थिति को केमती सुधार करा जिबा आगो को जिला प्रशासन कौन दृष्टि दौर तो लगातार भाव में आम खबर परेषण करूँ जो जिला प्रशासन केमी दृष्टि देव और यार कौन समाधान हो पार भाव लोकों पाखे कम पहुँच मेसीन द्वारा कम होना श्रीयुक्त पीतवास पंडा शेष रिएक्शन आपको चाहिए प्रकृत में कांग्रेस पाखे कि ब्लू प्रिंट अच्छी तो जे ये महालुट को नहीं सरकार को घेरा जिला प्रशासन को उत्तरदायी कर ना आप खाली सामना को आसवे टीवी डिबेट्रे भाग ने बैट देते कांग्रेस काम चुप कांग्रेस काम शेष ना कांग्रेस पाखे प्रकृत में ब्लू प्रिंट अच्छी देखंतु आको एक दलय दृष्टिकोण रो विचार करंतुनी बिल्कुल कोइवार कथा मुख्य गंजाम जिला विरोधी दल रो बड़ बड़ अवदान रहिछि दुर्नीति को रोकिबा पई से अवदान को देबा पई आपण माने प्रस्तुत ना प्रस्तुत नहंती। हां देखंतु मोर कोइवार कथा ये एक दलय दृष्टिकोण रो विचार न करिया ओके ओके बहुत बहुत धन्यवाद पीतवास पंडा कांग्रेस नेता बबीता पात्र बीजेपी नेत्री एवं पीतांबर नाहाकम प्रतिनिधि लगातार भाव सूचना देते आपन को आम स्क्रीन मध्यम देखा विजुआल मध्यम किभ महादुर्नीति चली महालुट चली मनरेगा मामलार मनरेगार महालुट्र तथ्य सामना को आसूसी जितेबाला गंजाम जिला प्रशासन मनरेगा कम जोगाइबार लोकं राज्य नंबर वन स्थान हासिल करेर पांचटी जिला मधे आसू कि सत जहाँ को आसूसी मनीष नुहे बर मेसीन द्वारा कम कर ठिकादार माफिया और जिला प्रशासनिक अधिकारी ट्राइंगल लव स्टोरी चली त्रिकोणीय प्रेम कहानी चली दुर्नीति को नहीं गंजाम जिला मुखिया सामना को आसतु जवाब रखु तत्सत पंचायतराज मंत्री प्रताप जेना और विभाग सचिव देवरंजन कुमार सिंह जो मैंने वरिष्ठ अधिकारी अच्छा जो मेरे लोकों विश्वास अच्छी प्रकृत में काम सठिक भाव होने सामना को आसतु और लोकं जवाब दिंतु जो गंजाम जो चित्र आसू मनरेगा को नहीं जो अभोग आसू तार सत्यता कौन रही जदि सत्यता रही जो मैंने ये दुर्नीति में सामिल होती महालुट्रे सामिल होती से विरोध में जिला प्रशासन कौन कार्यानुष्ठान ग्रहण करुच्छे विभाग कौन कार्यानुष्ठान ग्रहण करुच्छे तो समय सरी जवाब मगुच ओडिशा को यही रखु नमस्कार।